ନିହାତି ଭାବରେ ମୁଁ କ୍ୟାମେରାମ୍ୟାନ୍କୁ କହିବି ଭିଜୁଆଲ୍ ଦେଖାଇବା ପାଇଁ ଆପଣ ଦେଖୁଛନ୍ତି ଏହା କୌଣସି ଟିଭିର ମାନେ ଇଏ ପଡ଼ି ମେଳା ପଡ଼ିନି କି କୌଣସି ଟିଭିର ସେଲ୍ ଏଠି ପଡ଼ିନି କି ସେକେଣ୍ଡ ହ୍ୟାଣ୍ଡ ଟିଭିର ସେଲ୍ ବି ଏଠି ପଡ଼ିନାହିଁ ଆପଣ ଦେଖୁଛନ୍ତି ଗୋଟିଏ ନୁହେଁ ସବୁ କଷ୍ଟଲି ବ୍ରାଣ୍ଡର ଟିଭି ଗୋଟିଏ ବ୍ରାଣ୍ଡ ନିର୍ଦ୍ଦିଷ୍ଟ ଗୋଟିଏ ବ୍ରାଣ୍ଡର ଟିଭି ଅଛି ତେବେ ଏଗୁଡ଼ିକ ମାନେ ବା ବିକ୍ରି ପାଇଁ ବା ସେକେଣ୍ଡ ହ୍ୟାଣ୍ଡ ଉଦ୍ଦେଶ୍ୟରେ ଏଠି ମେଳା ଏଠି ଲାଗିନାହିଁ ଏଗୁଡ଼ିକ ସବୁ ଡୁପ୍ଲିକେଟ୍ କରି ନକଲି କରି ବଜାରକୁ ଛଡ଼ାଯାଉଥିଲା ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ବ୍ରାଣ୍ଡର କୁ ଡୁପ୍ଲିକେଟ୍ କରି ବଜାରକୁ ଛାଡ଼ି ରାକେଟ୍ ଏକ ନିର୍ଦ୍ଦିଷ୍ଟ ରାକେଟ୍ ମାଲାମାଲ ହେଉଥିଲା ଗୋଟିଏ ଦିନ ନୁହେଁ ଏକାଧିକ ବର୍ଷ ଧରି ସ୍ପେଶାଲ୍ ସ୍କ୍ୱାଡ୍ର ପାଖରେ ଏ ଖବର ପହଞ୍ଚିଲା ପରେ ସେମାନେ ଚଢ଼ଉ କରିଥିଲେ ଗତକାଲି ପୋଖରୀପୁଟରେ ଚଢ଼ଉ କରି ବିପୁଳ ପରିମାଣର ଏଇ ଟିଭି ସବୁ ଜବତ କରିଛନ୍ତି ଏବଂ ଏସବୁ ଟିଭିକୁ ଆପଣ ଦେଖିବେ ଏଠି ପ୍ୟାକିଂ ଥିବ ଏବଂ ବହୁତ ଭଲ ଭାବରେ ପ୍ୟାକିଂ ମଧ୍ୟ କରାଯାଇଥିବ କିନ୍ତୁ ପ୍ରକୃତରେ କିନ୍ତୁ ଯେଉଁ ବ୍ରାଣ୍ଡ କଥା କୁହାଯାଉଛି ଇଏ ସେଇ ବ୍ରାଣ୍ଡର ଟିଭି ନୁହେଁ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଇ ବ୍ରାଣ୍ଡର ଟିଭିର ଲୋଗୋକୁ ଏଠି ଲଗାଯାଇଛି ଏବଂ ଏଇଟା ଗୋଟିଏ ନୁହେଁ ଏକୁ ବହୁତ ନିହାତି ଭାବରେ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶର ତ ଅନେକ ସମୟରେ କଳାବଜାରୀ ହୋଇଥାଏ ଏବଂ ସମାନ ଦେଖନ୍ତୁ ପ୍ରଥମେ ଆପଣ ଦେଖିବେ ଏଇ ଅଭିଯୋଗ ଦୀର୍ଘ କିଛି ବର୍ଷ ଧରି ଏଇ ରାକେଟ୍ ଚାଲି ଆସୁଥିଲା ଏବଂ ନିର୍ଦ୍ଦିଷ୍ଟ ଏକ ବ୍ରାଣ୍ଡର ଟିଭିକୁ ସେମାନେ ତିଆରି କରୁଥିଲେ ଏବଂ ତାକୁ ନିର୍ଦ୍ଦିଷ୍ଟ ନିଜସ୍ୱ ଗୋଟେ ଶୋରୁମ୍ କରିକି ଏଇଟା ବିକ୍ରି କରୁଥିଲେ ଯେମିତି ସେମାନେ ଧରା ନ ପଡ଼ିବେ ଏବଂ ଲୋକ ଯେତେବେଳେ ସମ୍ପୃକ୍ତ ଦୋକାନକୁ ଯିବ ଏବଂ କିଣିବା ପାଇଁ ଯିବ ପୋଖରୀପୁଟ ଅଞ୍ଚଳରେ ଏଇଟା ଧରା ପଡ଼ୁଛି କିନ୍ତୁ ଏଇଟା ସ୍ପେଶାଲ୍ ସ୍କ୍ୱାଡ୍କୁ ସୂଚନା ଆଧାରରେ ସ୍ପେଶାଲ୍ ସ୍କ୍ୱାଡ୍ କମିଶନର ପୋଲିସର ସ୍ପେଶାଲ୍ ସ୍କ୍ୱାଡ୍ ହିଁ ଏଇଟାକୁ ଧରିଛି ତେବେ ବଡ଼ କଥା ହେଉଛି କି 120ରୁ ଅଧିକ କୋଟି ନକଲି ଟିଭି ଧରା ପଡ଼ିଛି ଏସବୁ ଟିଭିକୁ ସେମାନେ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ପଠାଇଥାନ୍ତି ଏସବୁ ଟିଭିକୁ ସମାନ ମାନେ ଅବିକଳ ପୁରା ନୂଆ ସହିତ ଅବିକଳ ସମାନ ଦେଖିବାକୁ କିନ୍ତୁ ପ୍ରକୃତରେ ଇଏ ଅରିଜିନାଲ୍ ନୁହେଁ କିନ୍ତୁ ଏଇଟା ଡୁପ୍ଲିକେଟ୍ ଏସବୁ ଖବର ମଧ୍ୟ ସମ୍ପୃକ୍ତ ସଂସ୍ଥାକୁ ମଧ୍ୟ ଜଣାଇ ଦିଆଯାଇଛି ସମ୍ପୃକ୍ତ ସଂସ୍ଥା ଏସବୁ ଜାଣିବା ପରେ ତାଙ୍କର ଗୋଟେ ଟିମ୍ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି ସେମାନେ ମଧ୍ୟ ଆର ଯାଞ୍ଚ କରିବେ ପ୍ରକୃତରେ ଏଇଟା ଜେନୁଇନ୍ କି ଜେନୁଇନ୍ ନୁହେଁ କିନ୍ତୁ ମାନେ ଦାମୀ ଦାମୀର ବ୍ରାଣ୍ଡର ଟିଭି ଦେଖିବାକୁ କିନ୍ତୁ ପ୍ରକୃତରେ ଏହା ଡୁପ୍ଲିକେଟ୍ ଏବଂ ଏଭଳି ଡୁପ୍ଲିକେଟ୍ ବଜାର ଟିଭି ବଜାରକୁ ଛଡ଼ାଯାଇ ଏବଂ ଏଥିରୁ ମୁନାଫା କମାଉଥିଲେ ଲାଭଖୋରମାନେ ଏଥିରୁ ଭଲ ଲାଭ ମଧ୍ୟ ଦୁଇ ପଇସା ଉପାର୍ଜନ କରୁଥିଲେ ତ ଏ ଚାରିଜଣ ଧରା ପଡ଼ିବା ପରେ ପୋଲିସ ବର୍ତ୍ତମାନ ପୁରା ନେଟୱାର୍କକୁ ଧରିବା ପାଇଁ ଚେଷ୍ଟା କରୁଛି କେତେ ବର୍ଷ ଧରି ଏଇଟା କରିଆସୁଥିଲେ ଏବଂ କୁଆଡ଼େ କୁଆଡ଼େ ତାଙ୍କ ନେଟୱାର୍କ ଲମ୍ବିଛି ଏ ଲୋଗୋ ସବୁ କେଉଁଠୁ ଆଣନ୍ତି ଆଉ କେଉଁମାନଙ୍କର ଏଥିରେ ଲିଙ୍କ ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଏସବୁ ଟଙ୍କାରେ ଏ ଯେଉଁ ଟଙ୍କା ଉପାର୍ଜନ କରୁଛନ୍ତି ତାଙ୍କର ଇନଭେଷ୍ଟମେଣ୍ଟ କ'ଣ ତେଣୁ କେଉଁଠି କେଉଁଠି ଇନଭେଷ୍ଟମେଣ୍ଟ ହୋଇଛି ତେଣୁ ନିହାତି ଭାବରେ ଆଗରୁ ତ ଆପଣ ନିଜେ କହୁଥିଲେ କି ଯେମିତି ତେଲ ଲୁଣ ମାନେ ସସ୍ ଆର ଡୁପ୍ଲିକେଟ୍ ତ ଘିଅ ଏଭଳି ଆର ଡୁପ୍ଲିକେଟ୍ କରି ବଜାରକୁ ଛଡ଼ାଯାଉଥିଲା ଏବେ କିନ୍ତୁ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ନୁହେଁ ସିଧାସଳଖ ଟିଭି ଡୁପ୍ଲିକେଟ୍ ଟିଭି କରିଦେଇ ବଜାରକୁ ଛଡ଼ାଯାଉଛି ଏବଂ ଏସବୁ ଟିଭିକୁ ଯିଏ ଖରିଦ କରିବ ନିହାତି ଭାବରେ ଦେଖନ୍ତୁ ମାନେ ବଡ଼ କଥା ହେଉଛି କି ଏବେ ବଡ଼ କଥା ହେଉଛି ପୋଲିସ ଏ ରାକେଟ୍କୁ ଧରିବା ପରେ ଏ ନେଟୱାର୍କର ପୁରା ପୁରା ମାନେ ଭିତରକୁ ଯିବାକୁ ସେମାନେ ଚାହୁଁଛନ୍ତି ପ୍ରକୃତରେ କେମିତି ଏମାନେ କରିଆସୁଥିଲେ ଅତି ସୁରୁଖୁରୁରେ ଏବଂ ଟିକେ ବି ଟେପ୍ କାହାକୁ ମିଳୁନଥିଲା ତ ଏଇ ସୁରାଗ ବର୍ତ୍ତମାନ ପୋଲିସ ଲଗାଇଛି ଆପଣ ଦେଖିବେ କେତେ ଗୁଡ଼ିଏ ଯେଉଁ ପ୍ୟାକିଂ ରଖିଛି ସେ ପ୍ୟାକିଂରେ ନା କିଛି ନାହିଁ କିନ୍ତୁ ଭିତରେ ଟିଭି ଥିବ ନିର୍ଦ୍ଦିଷ୍ଟ ଏକ ବ୍ରାଣ୍ଡର ସେଇଭଳି ଭାବରେ କେତେ ଗୁଡ଼ିଏ ପ୍ୟାକିଂରେ ନା ଅଛି କିନ୍ତୁ ଟିଭିଟି ଯେଉଁ ଥିବ ସେ ପ୍ରକୃତ ଅରିଜିନାଲ୍ ଟିଭି ନୁହେଁ ଡୁପ୍ଲିକେଟ୍ ଟିଭି ହୋଇଥିବ ତେଣୁ ନିର୍ଦ୍ଦିଷ୍ଟ ଏକ ବ୍ରାଣ୍ଡର ସବୁ ସାରଞ୍ଜାମ ସେମାନେ ସଂଗ୍ରହ କରୁଥିଲେ ଏବଂ ତାପରେ ଆଖି ମାନେ ଲୋକଙ୍କୁ ଧୋକା ଦେବା ପାଇଁ ସେଥିରେ ଲୋଗୋ ଲଗାଇ ଦିଆଯାଉଥିଲା ଏବଂ ଲୋକ ଉପରୁ ଦେଖିବ ଯେ ଏଇଟା ଗୋଟେ ସେ ପ୍ରକୃତ ନିର୍ଦ୍ଦିଷ୍ଟ ବ୍ରାଣ୍ଡର କିନ୍ତୁ ପ୍ରକୃତରେ ଅବିକଳ ଦେଖିବାକୁ ମାନେ ଅରିଜିନାଲ୍ ଭଳି ଅବିକଳ ଦେଖାଯାଉଥିଲେ ମଧ୍ୟ ଏହା ଡୁପ୍ଲିକେଟ୍